କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଏବଂ ତାର ଯୋଗ ବିୟୋଗ ଏବଂ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଓ ତାର ଧର୍ମ ବିଷୟରେ ଆମେ ଜାଣିଥିଲୁ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟା ସମ୍ବନ୍ଧରେ ଓ ତାର ଧର୍ମ ବିଷୟରେ ପଢ଼ିବା। ତ ଗୁଣନ ସମ୍ବନ୍ଧରେ ତ 4 × 6 = 24 ଲେଖା ହେଇଛି ନା ନାହିଁ? ମୁଁ ଲେଖିଦେଇଛି ପୂର୍ବରୁ। ତାପରେ 6 × 4 = 24 ଅର୍ଥାତ ଏଠାରେ ଆମେ ଦେଖିବା 4 × 6 = 24, 6 × 4 = 24, ହଁ କି ନାହିଁ? ତ ଏଠାରେ ଆମେ ଦେଖିବା ପ୍ରଥମେ ଯେଉଁ ଗୁଡ଼ା ଲେଖୁଛୁ ତାକୁ ଗୁଣ୍ୟ କୁହାଯାଏ, ହଁ ନା ନାହିଁ? ଗୁଣନ। ତାପରେ ଦ୍ୱିତୀୟ ଗୁଡ଼ା ଯେଉଁ ଗୁଡ଼ା ଲେଖିଛୁ ଆମେ ଗୁଣକ। ତାପରେ ଏଗୁଡ଼ାକୁ ଗୁଣନ କରିବା, ଏହାକୁ ଗୁଣନ କଲେ ଗୁଣଫଳ ବାହାରେ। ଦେଖିପାରୁଛୁ ଗୁଣଫଳ ଲେଖିଦେଇଛି, ଏହାକୁ ଆମେ ଭାଗ କ୍ରିୟାରେ ପ୍ରକାଶ କରିଛୁ। ଦେଖିପାରୁଛ ଏ କ୍ଷେତ୍ରରେ ଭାଗ କ୍ରିୟାରେ ପ୍ରକାଶ କରିଛୁ 24 × 6 ଅର୍ଥାତ 4। ତାପରେ 24 × 4 = 6, ଏହା ପ୍ରଥମ ଗୁଡ଼ା ହେଉଛି ଭାଜ୍ୟ, ଏହା ତାପରେ ଗୁଡ଼ା ହେଉଛି ଭାଜକ, ତାପରେ ହେଉଛି ଭାଗଫଳ ବାହାରିଛି। ତ ଏହାକୁ ଆମେ ଦେଖିବାକୁ ଗଲେ ପ୍ରଥମେ ଯେଉଁ ଗୁଡ଼ା ଆମେ ଗୁଣଫଳ ବାହାର କରୁଛୁ ତାକୁ ଆମେ ଭାଜ୍ୟ ରୂପେ ପ୍ରକାଶ କରୁଛୁ, ହଁ କି ନାହିଁ? ଦେଖ ଏଠାରେ ଗୁଣଫଳ 24, ଏଠାରେ ଭାଜ୍ୟ 24, ହଁ କି ନାହିଁ? ତେବେ ଗୁଣଫଳ ଯାହା ଭାଜ୍ୟ ତାହା। ତାପରେ ଗୁଣକ, ତାପରେ ଦେଖିବା ଗୁଣକ କୋଉଟା, ନା ଗୁଣକ ଏଠାରେ 6 ଅଛି 4 ଅଛି, ମାନେ ଅଲ୍ଟରନେଟ୍ ହେଇଯାଇଛନ୍ତି, ବଦଳି ଦେଇଛନ୍ତି, ହଁ କି ନାହିଁ? ଅର୍ଥାତ ଗୁଣ୍ୟ ବି ହେଇପାରେ, ଗୁଣକ ବି ହେଇପାରେ, ତେଣୁକରି ଭାଜ୍ୟକ ସେଇ କ୍ଷେତ୍ରରେ କୌଣସି ଦେଖରେ ଭାଜ୍ୟକ ଗୁଣକ ସମାନ ଭାଜ୍ୟକ ବା ଭାଗଫଳ ହେଇପାରେ। ତ ନେକ୍ସଟ ଦେଖିବା ଗୁଣକ ଦେଖିଲେ ଏବେ ଗୁଣ୍ୟ ଦେଖିବା, ଗୁଣ୍ୟ ବି ସେଇ ସେମ୍, ତ ଭାଗଫଳ ବି ହେଇପାରେ, ଭାଜ୍ୟକ ବି ହେଇପାରେ। ଉପଶ୍ରେଣୀରେ ଆମେ ପଢ଼ିଥିଲେ ଯେ ଯୋଗ ବିୟୋଗ ଏବଂ ଗୁଣନର ଧର୍ମ ବିଷୟରେ ତାହା ହେଉଛି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ, ବିଭିନ୍ନ ପ୍ରକାର ନିୟମ ଗୁଡ଼ାକ ପଢ଼ିଥିଲେ। ପ୍ରକ୍ରିୟା କ୍ଷେତ୍ରରେ ମଧ୍ୟ ଏହି ନିୟମ ଗୁଡ଼ିକ ପଢ଼ିବା ଚାଲ। ତ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟାର ସମୃଦ୍ଧି ନିୟମ, ପ୍ରଥମ ନିୟମଟି ଦେଖିବା ସମୃଦ୍ଧି ନିୟମ। ପିଲାମାନେ ଦେଖିବା ଭାଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ ସୂତ୍ରଟିକୁ ଲେଖିଦେଉଛି ବା ନିୟମଟିକୁ ଲେଖିଦେଉଛି, ତ ଦେଖିବା ପ୍ରଥମେ ଏ ବଦଳରେ ଯେକୌଣସି ସଂଖ୍ୟା ନେଇପାରିବା, ବି ବଦଳରେ ଯେକୌଣସି ସଂଖ୍ୟା ନେଇପାରିବା, ସି ଯାହା ଭାଗଫଳ ବାହାରିବ, ହଁ କି ନାହିଁ? ତ ପ୍ରଥମେ ନେଇଯାଉଛି ମୁଁ ଏ ବଦଳରେ 20, ବି ବଦଳରେ 5। ତ ଏହାକୁ ପୁଟ୍ କରି ଦେଖିବା, ଏଇ ସୂତ୍ରରେ ପକେଇକି ଦେଖିବା ଚାଲ ହେଉଛି କି ନାହିଁ ଏମିତି। ତ ଏ ନେଇଛି 20, ବି ନେଇଛି 5, ହଁ କି ନାହିଁ? ଲେଖିବା କେତେ ପଡ଼ୁଛି, ପାଞ୍ଚକ କଣିକାରେ 20 ଅଛି ନା ନାହିଁ, 5 = 20, ତ ବାହାରିଲା, ହଁ କି ନାହିଁ? ତ ନେକ୍ସଟ ଦେଖିବା, ତ -5 କରୁଛି, ବି ବଦଳରେ -5 କରୁଛି, ତ 20 - -5 ହେଲେ। ଦେଖ ପିଲାମାନେ ଏଠାରେ ଦେଇଛି ଗୋଟେ ମାଇନସ୍ ସଂଖ୍ୟା ଦେଇଛି, ତେଣୁକରି ଏଠାରେ କ'ଣ ହବ, ଯେମିତି ହରଣ କରାଯାଏ ସେମିତି ହରଣ କରିଦେବା, ତ 5 = 20, ହଁ କି ନାହିଁ? ତ ଅଛି, ତ ଗୋଟିଏ ଯେକୌଣସି ସଂଖ୍ୟାରେ ଗୋଟିଏ ଯଦି ମାଇନସ୍ ଥିବ ତ ସେ କ୍ଷେତ୍ରରେ ଆମେ -3 ଦେଇଦେବା। ତେବେ ଗୋଟିଏ ସଂଖ୍ୟାରେ ମାଇନସ୍ ଥିଲେ ତେବେ ମାଇନସ୍ ଲାଗୁଛି, ତେବେ ଏବେ ମୁଁ ଏ ବଦଳରେ -20 କି ନେଉଛି, ତ -20 କରିଦେଉଛି, -5 କେତେ ଆସିବ ପିଲାମାନେ, ସେ ସେମ୍ ଆନ୍ସର୍ ଆସିବ 5 = 20। ତ ଗୋଟିଏ ସଂଖ୍ୟାରେ ଅଛି ମାଇନସ୍, ତେଣୁକରି ଗୋଟିଏ ମାଇନସ୍ ଦେଇଦେବା। ତ ଦୁଇଟା ସାରା ମାଇନସ୍ ହେଲେ କ'ଣ ହବ, ନା ପ୍ଲସ୍ ଆସିବ, କ'ଣ ଆସିବ, ପ୍ଲସ୍ ଆସିବ, -20। ତ ଦୁଇଟା ସଂଖ୍ୟା ନେବା ଦେଖିକି, -20 ଋଣ -5, ତାହେଲେ କେତେ ଆସିବ ପିଲାମାନେ, ନା 5 = 20, ତ ମାଇନସ୍ ମାଇନସ୍ ହେଇଯାଉଛି ପ୍ଲସ୍ ଆସିଯାଉଛି, ତେଣୁକରି ଏଠି ପ୍ଲସ୍ ଚିହ୍ନ ରହିବ, ହେଲା। ତେବେ ପିଲାମାନେ ଆମେ ଜାଣିଗଲେ ଯେ ଏଠାରେ ଭାଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରୁଛି। ନେକ୍ସଟ ନିୟମ ଗୁଡ଼ିକ ଆସୁଛି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଇତ୍ୟାଦି ଇତ୍ୟାଦି ଆସିବ। ତ ଏଗୁଡ଼ାକ ସବୁ ପାଳନ କରେ ନାହିଁ, କେଉଁଥିରେ, ଭାଗ କ୍ରିୟାରେ ପାଳନ କରେ ନାହିଁ। ତ ମୁଁ ପ୍ରଥମେ ଗୋଟିଏ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ତାକୁ ମୁଁ କରିକି ଦେଖାଉଛି ଚାଲ। ଅର୍ଥାତ୍ ଏ ହରଣ ବି ଯାହା ଭାଗଫଳ ବାହାରିବ, ବି ହରଣ ଏ ତାହା ଭାଗଫଳ ବାହାରୁଛି କି ନାହିଁ ଟେଷ୍ଟ କରିବା ଚାଲ। ତ
तो ता पई गोटे गोटे संख्या ने जीवा ए पई जे कोन सी संख्या ने जीवा जेमिति रे जे पूर्व रूप 20 मु ने जोंची तो बी पई ने जोंची 5 हला तो परकी देखिबा चलो ए सूत्र अनुसार पकई के देखिबा तो ए सूत्र अनुसार बाहर छि कि नै टेस्ट करे चलो ए पई प्रथमे केते लिछि ना 20 हरण बी पई केते लिछि ना 5 समान बी केते अछि ना 5 हरण ए केते अछि 20 कदले हेला तो प्रथमे देखो पले माने कन्फ्यूज हो तोले को हरण केमि कहि दो हां कि नै हरण सिखि छ देखि दोवा ओए हरण 5 ए सेट को म लिखि दो छि पटे तो 5 हरण 20 एमिति लेख जाय कि नै तो अगर टेस्ट करबा तो 5 20 र भागफल केते छला 4 ए 5 20 हां कि नै याकु तो पिला माने करि परबो नि माने ताको सेति पय दशमिक रे व्यवहार करथो ना नै तो प्रथमे बे दशमिक दि दुछि रे दशमिक रे 0 पड़ जिवो नै तो रे केते बो 20 के 20 20 दुने 40 20 3 60 हो जिवछि तो 20 दुने 40 तो ओलेला 0 5 रे 4 गले 1 एथि होछि जेतु गोटे संख्या पळे आछि तेन करि एथि 0 गोटे लागियो जेतु दशमिक पड़ जाछि आगु हो कि नै 20 पंचा 100 तो देखिलो भागफल कित आछि भागफल आछि 0.25 होला एंति लेखा जीव तो पिला माने तमे माने देखि परतबो एठारे समान समान पाइला कि एपटर भागफल आछि 4 एठारे आला 0.25 तो एठारे ओपिया रे क्रम विनिमय नियम पालन करे नाही तो सहजगी नियम भी सहजगी नियम मध्य पालन करे नाही।